ଦେଖନ୍ତୁ ଏଇଟା ଗୋଟେ ଯେହେତୁ ଆଗରୁ ମଧ୍ୟ ଥିଲା, ଏଇଟା ଗୋଟେ ନେଗ୍ଲେକ୍ଟେଡ୍ ଭେକ୍ଟରବର୍ନ ଡିଜିଜ୍, ଯେଉଁଟାକି ଗୋଟେ ପ୍ରକାର କୀଟ ଯାହାକୁ ଆମେ ଟ୍ରମ୍ପିକ୍ଲେଟ୍ ମାଇଟ୍ କହୁଛୁ, ଯାହାକି ଲାର୍ଭା ଷ୍ଟେଜ୍ ହେଉଛି ଚିଗର୍ କୁହାଯାଉଛି। ସିଏ ଯେତେବେଳେ ବିଶେଷ କରି ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟ ଉପରେ କାମ ନିର୍ଭର କରନ୍ତି, ଚାଷ ଜମି ହିସାବରେ ନିର୍ଭର କରନ୍ତି କିମ୍ବା ଗାର୍ଡ଼େନ୍ ବଗିଚାରେ ନିର୍ଭର କରନ୍ତି, ସେଇ ରୋଗୀମାନେ ଲୋକମାନେ ଯେଉଁମାନେ ସେ କ୍ଷେତ୍ରରେ କାମ କରନ୍ତି ତାଙ୍କୁ କାମୁଡ଼ିବା ଦ୍ୱାରା ସେଇ ମାଇଟ୍ଟା, ସେ ଗୋଟେ ବ୍ୟାକ୍ଟେରିଆ ଯାହାକୁ ଓରିଏଣ୍ଟାଲ ଶୁଷ୍କାମୃଷି କୁହାଯାଏ, ସେ ବ୍ୟାକ୍ଟେରିଆକୁ ସେ ବ୍ୟକ୍ତିର ସ୍କିନ୍ରେ ଛାଡ଼ି ଦିଅନ୍ତି, ଯଦ୍ୱାରା କିମ୍ବା କିଛି ସମୟ ପରେ ସେଠାରେ ଗୋଟେ ପ୍ରକାର ବ୍ରଣ ଟାଇପ୍ର ଗୋଟେ ଘାଟା ହୁଏ, କିଛି ସମୟ ପରେ ତାହା କଳା ହେଇଯାଏ, ପରବର୍ତ୍ତୀ ତାକୁ ଏସ୍ଚାର୍ କହିଥାଉ। ତ ଏହା ସମସ୍ତ ସବୁ ରୋଗୀ କ୍ଷେତ୍ରରେ ଦେଖାଯାଏନି, କିନ୍ତୁ 40% ଲୋକଙ୍କ ଦେହରେ ଦେଖାଯାଇଥାଏ। ଏହା ହେବା ଦ୍ୱାରା ଗୋଟେ ବ୍ୟକ୍ତିର 6 ରୁ 21 ଦିନ ପରେ କିଛି ଲୋକଙ୍କୁ ଜ୍ୱର ହୁଏ, ଆଉ ହାତ ଗୋଡ଼ ବିନ୍ଧେ, ମସଲ ପେନ୍ ହୁଏ, କିଛି ଲୋକଙ୍କୁ କାଶ ମଧ୍ୟ ହୁଏ, ଏବଂ କିଛି ଲୋକଙ୍କୁ ଲୁଜ୍ ମୋସନ୍ ବା ଡାଇରିଆ ମଧ୍ୟ ହୋଇଥାଏ, ଏବଂ ବିଳମ୍ବ କଲେ ତା'ର ମଲ୍ଟି ଅର୍ଗାନ୍ ଡିସଫଙ୍କସନ୍ କରିଥାଏ, ସେପ୍ଟିସିମିଆ ହୋଇଯାଇଥାଏ, ଏବଂ କିଡ଼ନୀ ଖରାପ ହୋଇଯାଇଥାଏ କିଛି ଲୋକଙ୍କର, କିଛି ଲୋକଙ୍କୁ ନିମୋନିଆ ହୋଇଥାଏ, କିଛି ଲୋକଙ୍କୁ ବ୍ରେନ୍ ଇନଫେକ୍ସନ୍ କରି ମେନିଞ୍ଜାଇଟିସ୍ ହୋଇଥାଏ, ଏବଂ ପରବର୍ତ୍ତୀ ସମୟରେ ଲୋକ ମୃତ୍ୟୁମୁଖରେ ପଡ଼ିବା ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ଏ ଆର୍ଲି ଷ୍ଟେଜ୍ରେ ଏହାର ଟ୍ରିଟମେଣ୍ଟଟା ସମ୍ଭବପର, ଏବଂ ଏହାର ଟେଷ୍ଟ ମଧ୍ୟ ବହୁତ ବ୍ୟୟ ସାପେକ୍ଷ ନୁହେଁ, ବିଭିନ୍ନ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରୁ ଆରମ୍ଭ କରିକି ମେଡ଼ିକାଲ କଲେଜରେ ତା'ର ଏଲାଇସା ସ୍କ୍ରବ୍ ଟାଇପ୍ ଅଫ୍ ଟାଇପିଡଟ୍ ଯାହା କୁହାଯାଉଛି ତା'ର ଟେଷ୍ଟ କରାଯାଉଛି, ସେଥିରେ ଯଦି IgM ପଜିଟିଭ୍ ବାହାରୁଛି ତାହେଲେ ଆମେ ତାକୁ ହସ୍ପିଟାଲରେ ଯେଉଁ ଉପଲବ୍ଧ ଜେନେରାଲ ଆଣ୍ଟିବାୟୋଟିକ୍ ଯେମିତିକି ଏଲା ଡକ୍ସିସାଇକ୍ଲିନ୍ କିମ୍ବା ଆଜିଥ୍ରୋମାଇସିନ୍ ମାଧ୍ୟମରେ ଯଦି ଆମେ ଟ୍ରିଟମେଣ୍ଟ କରିବା ଏହାର ଚିକିତ୍ସା ସମ୍ଭବପର, ଏବଂ ରୋଗୀ ମଧ୍ୟ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇଯାଉଛନ୍ତି। ହଁ, ମୁଁ ସେଇ ଯେଉଁ ମେଡିସିନଟା କମନ୍ ଆଣ୍ଟିବାୟୋଟିକ୍ ଯେଉଁଟାକି କହିଲି ଡକ୍ସିସାଇକ୍ଲିନ୍ କିମ୍ବା ଆଜିଥ୍ରୋମାଇସିନ୍, ସବୁ ହସ୍ପିଟାଲ ଏବଂ ପେରିଫେରାଲ ହସ୍ପିଟାଲ ମଧ୍ୟରେ ମଧ୍ୟ ଦେଖାଯାଉଛି, ତେଣୁ ଏଥିରେ ବିଚଳିତ ହେବାର ନାହିଁ, ଲୋକ ସଚେତନତାର ଆବଶ୍ୟକତା ରହିଛି। ଏବଂ ଯେହେତୁ ହସ୍ପିଟାଲର ଔଷଧ ଗୁଡ଼ାକ ଫ୍ରିରେ ମିଳୁଛି, ଏବଂ ସରକାରଙ୍କର ଯେଉଁ ମଧ୍ୟ ଟେଷ୍ଟ ଅସୁବିଧା ମଧ୍ୟ ଯେହେତୁ ଅଛି, ତେଣୁ ଏହା ଉପରେ ଲୋକ ମାନେ ଡରି ନ ଯାଇ ବା ଭୟଭୀତ ନ ହୋଇ ବରଂ ବୁଦ୍ଧିମତାର ସହିତ ଏବଂ ସଚେତନତା ସହିତ ଯଦି କାର୍ଯ୍ୟ କରିବେ ତାହେଲେ ଏହାର ଟ୍ରିଟମେଣ୍ଟ ସମ୍ଭବ। ସ୍କ୍ରବ୍ ଟାଇଫସ୍ ଗୋଟେ ମାଇଟ୍ ଦ୍ୱାରା ହୁଏ, ଏବଂ ସେଇ ଟାଇଫସ୍ ହେଲେ ଜ୍ୱର ହୁଏ, ଏବଂ ଜ୍ୱର ହେଲା ପରେ ପେସେଣ୍ଟର ରାସ୍ ବାହାରେ ଦେହରେ, କିଛି ଦିନ ଗଲା ପରେ ତା'ର ସବୁଗୁଡ଼ାକ ସିଷ୍ଟମକୁ ସେ ଏଫେକ୍ଟ କରେ। ସୋ ଆମେ ଏଥିପାଇଁ ବିଶେଷ କରି ଯେଉଁମାନେ ମାନେ ଚାଷବାସରେ ଅଛନ୍ତି ସେଇଭଳିଆ ଲୋକମାନେ ଯେମିତି ମାଇଟ୍ କାମୁଡ଼ିବନି ସେଥିପ୍ରତି ସେମାନେ ସଚେତନ ରହିବେ, ଏବଂ ଏଇ ମାଇଟ୍ କାମୁଡ଼ିଲା ପରେ ଯଦି ଜ୍ୱର ହୁଏ ଇମିଡ଼ିଏଟଲି ଡାକ୍ତରଙ୍କ ସହିତ ପରାମର୍ଶ କରିବେ। ଆମର ଏଥିପାଇଁ ହସ୍ପିଟାଲରେ ତା'ର ଟେଷ୍ଟ କରିବା ପାଇଁ ବି ବ୍ୟବସ୍ଥା ଅଛି, ଏବଂ ତା ସାଙ୍ଗରେ ତା'ର ଟ୍ରିଟମେଣ୍ଟ ପାଇଁ ଡକ୍ସିସାଇକ୍ଲିନ୍ ବୋଲି ଗୋଟେ କ୍ୟାପସୁଲ୍ ଅଛି ଯେଉଁଟା ବହୁତ ଉପକାରୀ, ସେଇ କ୍ୟାପସୁଲ୍ ବି ସଫିସିଏଣ୍ଟ ପରିମାଣରେ ଆମର ଡିଷ୍ଟ୍ରିକ୍ଟରେ ଅଛି। ବର୍ତ୍ତମାନ ଆମେ ବରଗଡ଼ ଜିଲ୍ଲାରେ ଯେଉଁଟା ଆମ ପାଖରେ ସୂଚନା ଅଛି, 5 ଜଣ ଲୋକଙ୍କର ଏଇ ସ୍କ୍ରବ୍ ଟାଇଫସ୍ ଡାଇଗ୍ନୋସିସ୍ ହୋଇକରି ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ ଚିକିତ୍ସା ହୋଇଛନ୍ତି ଏବଂ ତାଙ୍କର ଡେଥ୍ ହୋଇଛି। ଆଉ ସେମାନେ ଆମ ପାଖରେ ଯେଉଁ ସୂଚନା ଅଛି, ତାବିରା ବ୍ଲକର ଲସ୍ତାଲା ଗୋଟେ ଭିଲେଜ୍ ଅଛି, ବେହେଡ଼େନ୍ ବ୍ଲକର ସାଲେପାଲି, ବରପାଲି ବ୍ଲକର ଖଇରପାଲି, ସୋହେଲା ବ୍ଲକର ପେଟୁପାଲି ଆଉ ବେହେରାପାଲି, ଏମିତି ଗାଁରେ ସେମାନେ ଆସିଛନ୍ତି। ସେମାନେ ସବୁଠାରୁ ୟଙ୍ଗେଷ୍ଟ 18 ବର୍ଷର ଝିଅ, ଆଉ ଏଲ୍ଡେଷ୍ଟ ହେଲା 105 ବର୍ଷର ସ୍ତ୍ରୀ ଲୋକ, ଏବଂ ଏଇ ଟୋଟାଲ 3 ଜଣ ମେଲ୍ ଆଉ 2 ଜଣ ଫିମେଲ୍ ଏମାନେ ଏଥିରେ ମୃତ୍ୟୁବରଣ କରିଛନ୍ତି। ଏବଂ ସେଇଟା ସେମାନେ 31 ଅଗଷ୍ଟରେ ଆରମ୍ଭ ହୋଇଛି, ଆଉ ବର୍ତ୍ତମାନ ସୁଦ୍ଧା 12 ଜଣ 5 ଜଣଙ୍କର ଟୋଟାଲ ଡେଥ୍ ହୋଇଛି।